ବାର୍ଡଫ୍ଲୁ ଆସିଛି ଗୋଟେ ଭୂତାଣୁ ରୋଗ ଦ୍ୱାରା ଆମ ପୁରୀ ଜିଲ୍ଲା ସବୁଠାରୁ ଯଦି ବ୍ରଏଲର କୁକୁଡ଼ା ଚାଷରେ ସବୁଠାରୁ ଅଗ୍ରଣୀ ଜିଲ୍ଲା ଏବଂ ପୁରୀ ଜିଲ୍ଲାର ବ୍ରଏଲର ଚାଷ ଯୋଗୁଁ ଆପଣ ଦେଖିବେ ଭୁବନେଶ୍ୱର କଟକ ପାଖାପାଖି ଯେତେ ଟାଉନ୍ ଏବଂ ରାଜ୍ୟ ବାହାରେ ପୁରୀ ଜିଲ୍ଲାରୁ ଆପଣ ଦେଖିବେ କଲିକତା ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ବ୍ରଏଲର ଯାଏ ଏବଂ ତାଠାରୁ ପୁରୀ ଜିଲ୍ଲାରେ ସବୁଠାରୁ ପିପିଲି ଆଉ ଡେଲାଙ୍ଗ ହେଉଛି ଗୋଟେ ବ୍ରଏଲର ଫାର୍ମର ଗୋଟେ ବଡ଼ ହବ୍। ହଜାରରୁ ଉର୍ଦ୍ଧ ସଂଖ୍ୟାର ଫାର୍ମର କୁକୁଡ଼ା ଚାଷ କରନ୍ତି ଏବଂ ପ୍ରତି ମାସରେ ଆପଣ ଦେଖିବେ 10 ଲକ୍ଷରୁ ଉର୍ଦ୍ଧ ବାର୍ଡ ସେଠି ପାଳନ କରାଯାଏ। ଏଇ ଯେଉଁ ବାର୍ଡ ଫ୍ଲୁ ଆସିବା ଦ୍ୱାରା ଯେଉଁଭଳି ଭାବରେ କୁକୁଡ଼ାମାନଙ୍କର ମୃତ୍ୟୁ ହେଉଛି, ଚାଷୀମାନେ ବିଗତ ଦିନରେ ବହୁତ କ୍ଷତି ସହୁଛନ୍ତି ଏବଂ କ୍ଷତି ସହିବାକୁ ଯାଉଛି ଏବଂ ସରକାରଙ୍କ ତରଫରୁ ବାର୍ଡ ଫ୍ଲୁ ଏରିଆରେ କୁକୁଡ଼ାମାନଙ୍କୁ ମରାଯାଉଛି ଏବଂ ତାକୁ ପୋତାଯାଉଛି। ତେଣୁ ମୁଁ ଆଜି ସରକାରଙ୍କ ପାଖରେ ଦାବି କରିଛି ପୁରୀ ଜିଲ୍ଲା ଏବଂ ମୋ ଡେଲାଙ୍ଗ ପିପିଲି ଅଞ୍ଚଳରେ ଥିବା କୁକୁଡ଼ା ଚାଷୀ କୃଷକମାନଙ୍କର ଯେଉଁଭଳି ଭାବରେ କ୍ଷତି ହୋଇଛି ତାକୁ କିଭଳି ଭାବରେ ସରକାର ଯେଉଁ କୁକୁଡ଼ା ମାରିକରି ପଇସା ଦେଉଛନ୍ତି ଏବଂ ତା ପୂର୍ବରୁ ଗୁଡ଼ାଏ କୁକୁଡ଼ା ମରିଯାଇଛନ୍ତି, ହଜାର ହଜାର ସଂଖ୍ୟାରେ 50 ହଜାରରୁ ଉର୍ଦ୍ଧ କୁକୁଡ଼ା ମରିଗଲେଣି ମୋ ଡେଲାଙ୍ଗ ପିପିଲିରେ। ତେଣୁ ମୁଁ ସରକାରଙ୍କ ପାଖରେ ଆଜି ଉତ୍ଥାପନ କରିଛି, କାରଣ ଏ ବାର୍ଡ ଫ୍ଲୁ ଯୋଗୁଁ 3 ମାସ ପର୍ଯ୍ୟନ୍ତ ସେ ଅଞ୍ଚଳରେ କୁକୁଡ଼ା ଚାଷ ବନ୍ଦ ରହିବ ଏବଂ ଚାଷୀମାନଙ୍କର ଉନ୍ନତି ପାଇଁ ଯେଭଳି ଭାବରେ 2019 ମସିହା ଫନି ବେଳେ କୁକୁଡ଼ା ଚାଷୀମାନଙ୍କୁ ସାହାଯ୍ୟ ଦିଆଯାଇଥିଲା, ଆଜି ମୁଁ ସରକାରଙ୍କ ପାଇଁ ଡିମାଣ୍ଡ କରିଛି ମୋ ଅଞ୍ଚଳରେ ଥିବା କୁକୁଡ଼ା ଚାଷୀ ଏବଂ ଚାଷ କରୁଥିବା ଚାଷୀମାନଙ୍କର ମେରୁଦଣ୍ଡକୁ ମଜବୁତ କରିବା ପାଇଁ କିଭଳି ଭାବରେ ତାଙ୍କୁ ସହାୟତା ସ୍ୱତନ୍ତ୍ର ସହାୟତା ଦିଆଯାଉ ଏକଥା ଦାବି କରାଏ। ମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରାଯିବ, ମନ୍ତ୍ରୀ ଆଜି ଉପସ୍ଥିତ ନଥିଲେ, ନିଶ୍ଚିତ ଭାବରେ ମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିବି ଏବଂ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରି ଆମ ଜିଲ୍ଲା ଏବଂ ମୋ ବିଧାନସଭାରେ କିଭଳି ଭାବରେ ଯେଉଁ ବାର୍ଡ ଫ୍ଲୁ ଯୋଗୁଁ ଚାଷୀମାନଙ୍କ କୁକୁଡ଼ା ଚାଷୀଙ୍କର କ୍ଷତି ହେଉଛି ତା ପାଇଁ ସରକାର ନିଶ୍ଚିତ ଦୃଷ୍ଟି ଦେବେ।